ତେବେ ଚାଲ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ତାର ପ୍ରଶ୍ନ ଉତ୍ତର କରିବା। ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ତାହେଲେ ଦେଖ ପିଲାମାନେ କ'ଣ ଦେଇଛି, ଟମାଟୋ। ତାହେଲେ ଟମାଟୋର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ ନା ଫଳ, ଟମାଟୋର ଫଳକୁ ଆମେ ଖାଇଥାଉ। ତାପରେ ଦେଖ ପିଲାମାନେ ଦେଇଛି କଦଳୀ। କଦଳୀର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ଫଳ, କାଣ୍ଡ ଆଉ ଫୁଲ। କଦଳୀର ଫଳକୁ ଆମେ ଖାଉ, କାଣ୍ଡକୁ ମଧ୍ୟ ଖାଇଥାଉ ଯେଉଁଟାକୁ ମଞ୍ଜା କହନ୍ତି, ଏବଂ ଫୁଲ ମଧ୍ୟ ଆମେ ଖାଇଥାଉ ଯେଉଁଟା କଦଳୀ ଭଣ୍ଡା କୁହନ୍ତି। ତାପରେ ଦେଖ ପିଲାମାନେ ଆମ୍ବ। ଆମ୍ବର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ନା ଫଳ, ଆମ୍ବର ଫଳକୁ ଆମେ ଖାଇଥାଉ। ତାପରେ ଆସିଲା ନଡ଼ିଆ। ନଡ଼ିଆର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ଫଳକୁ। ଦେଖ ପିଲାମାନେ ନଡ଼ିଆର ଫଳକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତାପରେ ଦେଖ ପିଲାମାନେ ଆସିଲା ପିଆଜ। ପିଆଜର ହେଲା ଆମେ ପତ୍ର ବି ଖାଇଥାଉ, ପିଆଜର ପତ୍ରକୁ ଖିଆଯାଏ ଏବଂ କାଣ୍ଡକୁ ମଧ୍ୟ ଖାଇଥାଉ। ପିଆଜଟା ହେଉଛି ଗୋଟେ କାଣ୍ଡ। ତାପରେ ହେଲା ଆଖୁ। ଆଖୁର କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରୁ। ତାପରେ ଆସିଲା ଅଦା। ଅଦାର କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରୁ। ତାପରେ ଦେଖିବା ପୋଇ। ଆଚ୍ଛା ପିଲାମାନେ ପୋଇ ଖାଇଛ? ପୋଇର କାହାକୁ କାହାକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ପୋଇର କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ ଏବଂ ପତ୍ରକୁ ମଧ୍ୟ ଆମେ ଖାଇଥାଉ। ତାପରେ ଆସିଲା ଶିମ୍ବ। ଶିମ୍ବର କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ଶିମ୍ବର ଫଳକୁ ଏବଂ ଶିମ୍ବ ମଞ୍ଜି ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତାପରେ ଆସିଲା ଖଡ଼ା। ଖଡ଼ାର କାହାକୁ କାହାକୁ? ଖଡ଼ାର କାଣ୍ଡକୁ ବି ଆମେ ଖାଇଥାଉ ଏବଂ ପତ୍ରକୁ ମଧ୍ୟ ଆମେ ଖାଇଥାଉ, ଯାହାକୁ ଖଡ଼ା ଶାଗ ବୋଲି କୁହାଯାଏ ପତ୍ରକୁ। 2 ନମ୍ବରକୁ ଯିବା। ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ଯେଉଁ ଖାଦ୍ୟ ଗୁଡ଼ିକ ଦିଆଯାଇଛି ସେଗୁଡ଼ିକ କେଉଁ କେଉଁ ଉପାଦାନରେ ଗଢ଼ା, କ'ଣ କ'ଣ ନେଇକି ଆମେ ସେ ଖାଦ୍ୟ ତିଆରି କରିଥାନ୍ତି। ତ ଦେଖ ପିଲାମାନେ କ'ଣ ଦେଇଛି, କେକ୍। ଆଚ୍ଛା କେକ୍ ତିଆରି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପିଲାମାନେ ଏଠି ଦେଖ ଦେଇଛି, ମଇଦା ଦରକାର, ତେଲ ଦରକାର, ଅଣ୍ଡା ଦରକାର, ଚିନି, କ୍ଷୀର, ସୋଢ଼ା ଇତ୍ୟାଦି ଦରକାର। ତାପରେ କ୍ଷୀର ଗଜା। କ୍ଷୀର ଗଜା ପିଲାମାନେ ଖାଇଛ? କ'ଣ କ'ଣ ଦରକାର? ମଇଦା ଦରକାର, ଛେନା ଦରକାର, ଚିନି ଦରକାର, ତେଲ ଦରକାର, ପାନମଧୁରୀ ଦରକାର ଇତ୍ୟାଦି ଦରକାର। ରସଗୋଲା ପାଇଁ ପିଲାମାନେ କ'ଣ ଦରକାର? ଛେନା ଦରକାର, ଚିନି ଦରକାର। ଘାଣ୍ଟ ତରକାରୀ ପାଇଁ, ଆଚ୍ଛା ଘାଣ୍ଟ ତରକାରୀ ପାଇଁ ବିଭିନ୍ନ ପ୍ରକାର ପରିବା ଦରକାର, ତେଲ ଦରକାର, ଲୁଣ ଦରକାର, ହଳଦୀ, ମସଲା ଇତ୍ୟାଦି ଦରକାର। କାକରା କରିବା ପାଇଁ ସୁଜି ଦରକାର, ଚିନି ଦରକାର, ପାଣି, ନଡ଼ିଆ, ଗୁଜୁରାତି, ଗୋଲମରିଚ ଇତ୍ୟାଦି ଦରକାର। ସୁଜି ହାଲୁଆ କରିବା ପାଇଁ ସୁଜି ଦରକାର, ପାଣି ଦରକାର, ଚିନି ଦରକାର, ଘିଅ ଦରକାର ଇତ୍ୟାଦି। ଆଇସ୍କ୍ରିମ୍ କରିବା ପାଇଁ ପିଲାମାନେ କ'ଣ କ'ଣ ଦରକାର? ଯଦି ତୁମେ ନଡ଼ିଆ ଆଇସ୍କ୍ରିମ୍ କରୁଥିବ ଘରେ କ'ଣ କ'ଣ ଦରକାର? କ୍ଷୀର ଦରକାର, ନଡ଼ିଆ ଦରକାର, ଚିନି ଦରକାର। ଯଦି ଚକୋଲେଟ୍ ଆଇସ୍କ୍ରିମ୍ କରୁଥିବ ତାହେଲେ ଚକୋଲେଟ୍ ଦରକାର। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ଆଚ୍ଛା ପୋଡ଼ପିଠା ତିଆରି ପାଇଁ ଆମର ଆବଶ୍ୟକ ଉପାଦାନ ହେଲା କ'ଣ କ'ଣ? କ'ଣ କ'ଣ ଦରକାର ପୋଡ଼ପିଠା ତିଆରି ପାଇଁ? ଏଇଟା ହେଲା ଉପାଦାନ। କ'ଣ କ'ଣ ଦରକାର? କ୍ଷୀର ଦରକାର, ଘିଅ ଦରକାର, ଚାଉଳ, ନଡ଼ିଆ, ଚିନି, ଛେନା, ତେଲ, ଗୁଜୁରାତି ଏସବୁ ଦରକାର। ଆଚ୍ଛା ଏଇସବୁ ଉପାଦାନ ଗୁଡ଼ିକ, ଏଇ ଯେଉଁ ଉପାଦାନ ଗୁଡ଼ିକ, ଏଗୁଡ଼ିକ କେଉଁ, ସେଇ ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଠିକ୍ ଚିହ୍ନ ଦ୍ୱାରା ସୂଚେଇବା। ଆଚ୍ଛା ତେବେ ଏଇଟା କ'ଣ ପ୍ରାଣୀମାନଙ୍କ ଠାରୁ ମିଳେ ନା ଉଦ୍ଭିଦମାନଙ୍କ ଠାରୁ ମିଳେ? ତେବେ ୟା ଭିତରୁ କେଉଁ କେଉଁ ଜିନିଷ ପ୍ରାଣୀଙ୍କ ଠାରୁ ମିଳେ? ନା କ୍ଷୀର ପ୍ରାଣୀଙ୍କ ଠାରୁ ମିଳେ, ଛେନା ପ୍ରାଣୀ ଠାରୁ ମିଳେ, କାଠାରୁ? ଗାଈ ଠାରୁ ମିଳେ। ଘିଅ, କ୍ଷୀର, ଛେନା ଏଗୁଡ଼ା ସବୁ ଗାଈ ଠାରୁ ମିଳେ, ତେଣୁ ପ୍ରାଣୀ ଠାରୁ ମିଳେ। ତାପରେ ଉଦ୍ଭିଦ ଠାରୁ କ'ଣ କ'ଣ ମିଳିଲା? ନା ଚାଉଳ, ନଡ଼ିଆ, ଚିନି, ତେଲ, ଗୁଜୁରାତି, ସୁଜି, କାଜୁ ଏଗୁଡ଼ା ସବୁ ମିଳିଲା ଉଦ୍ଭିଦ ଠାରୁ। ତାପରେ ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଆଉ ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। ଦେଖ ପିଲାମାନେ ମୁଁ ଏଠି ତୁମ ପାଇଁ ଲେଖିଦେଇଛି। ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡାର ପାର୍ଥକ୍ୟ। ପ୍ରଥମେ ମୁଁ ପାର୍ଥକ୍ୟ ଲେଖିଛି, ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା ପାର୍ଥକ୍ୟ କ'ଣ? ଏହାର ଚୋପାର ରଙ୍ଗ ହେଉଛି ହଳଦିଆ। କାହାର? ପାଚିଲା ଅମୃତଭଣ୍ଡାର ଚୋପାର ରଙ୍ଗ ହେଉଛି ହଳଦିଆ ଏବଂ କଞ୍ଚା ଅମୃତଭଣ୍ଡାର ଚୋପାର ରଙ୍ଗ ହେଉଛି ସବୁଜ। ଏଇଟା ହେଲା ପ୍ରଥମ ପାର୍ଥକ୍ୟ। ଦ୍ୱିତୀୟ ପାର୍ଥକ୍ୟ, ଏହାର ମଞ୍ଜିର ରଙ୍ଗ କଳା। ପାଚିଲା ଅମୃତଭଣ୍ଡାର ମଞ୍ଜିର ରଙ୍ଗ କ'ଣ? କଳା। କଞ୍ଚା ଅମୃତଭଣ୍ଡାର ମଞ୍ଜିର ରଙ୍ଗ ହେଉଛି ଧଳା। ଏଇଟା ହେଉଛି ଦ୍ୱିତୀୟ ପାର୍ଥକ୍ୟ। ତାପରେ ଦେଖିବା ସାମଞ୍ଜସ୍ୟ। ସାମଞ୍ଜସ୍ୟ ମାନେ କ'ଣ ନା ଏକା ଭଳିଆ କ'ଣ? ଦୁଇଟା ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଭିତରେ ଏକା ଜିନିଷ କ'ଣ? ଏକା ଜିନିଷ କ'ଣ? ପ୍ରଥମରେ ହେଲା ଏହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ପାଚିଲା ଅମୃତଭଣ୍ଡାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଏବଂ କଞ୍ଚା ଅମୃତଭଣ୍ଡାକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ପାଚିଲା ଅମୃତଭଣ୍ଡା ମଧ୍ୟ ଉଦ୍ଭିଦରୁ ମିଳେ ଏବଂ କଞ୍ଚା ଅମୃତଭଣ୍ଡା ମଧ୍ୟ ଉଦ୍ଭିଦରୁ ମିଳିଥାଏ। ତାପରେ ଦେଖିବା 5 ନମ୍ବର। କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କରିବା। ତେବେ ଦେଖ ପିଲାମାନେ, କ'ଣ କ'ଣ ଦେଇଛି। ଆଚ୍ଛା, ଘିଅ ଦେଇଛି। ଘିଅ, ଘିଅଟା ହେଲା କ'ଣ? ଘିଅ କେଉଁଠୁ ମିଳେ? ଗାଈଠାରୁ ମିଳେ। ତେଣୁ ଘିଅ ହେଲା ଗାଈ, ଆମେ ଘିଅ ଗାଈ କରିପାରିବା। ତାପରେ ମହୁ। ମହୁ ଏ ଭିତରୁ ଦେଖିଲ କ'ଣ ହେବ ପିଲାମାନେ? ବିରି ଗଛ, ଗହମ ଗଛ, ଆଖୁ ଗଛ, ତାଳ ଗଛ, ସୋରିଷ ଗଛ ଦେଇଛି ଏମିତି ସବୁ। ମହୁଟା ହେଲା କ'ଣ? ଫୁଲ ଗଛରୁ ମିଳେ, ତେଣୁ ମହୁଟା ହେଲା ଫୁଲ ଗଛ। ଆଚାର। ଆଚାର ପାଇଁ ଆମେ କ'ଣ କ'ଣ ବ୍ୟବହାର କରୁ? ସୋରିଷ ମଧ୍ୟ ଆଚାରରେ ବ୍ୟବହାର କରୁ ଏବଂ ମେଥି ମଧ୍ୟ ଆଚାର ବ୍ୟବହାର କରୁ। ତାହେଲେ ସୋରିଷ ଗଛ ଆଉ ମେଥି ଗଛ ଦୁଇଟି ଯାକ ହେବ। ବଡ଼ି, ବିରି ଗଛ। ରାବିଡ଼ି। ରାବିଡ଼ି କେଉଁଥିରୁ ତିଆରି ହୁଏ? କ୍ଷୀରରୁ ହୁଏ, ତେଣୁ ଗାଈରୁ, ଗାଈଠାରୁ ମିଳିଥାଏ। ହାଲୁଆ। ହାଲୁଆ ବନେଇବା ପାଇଁ କ'ଣ କ'ଣ ଦରକାର ନା ଗହମ ଗଛ। ଆମର ସୁଜିରୁ ହାଲୁଆ ହୁଏ, ତ ଗହମରୁ ସୁଜି ହୁଏ, ତେଣୁ ହାଲୁଆ ପାଇଁ ସୁଜି ଦରକାର। ଏବଂ ସୁଜି କେଉଁଠୁ ଆସେ? ଗହମ ଗଛରୁ ଆସେ, ତେଣୁ ହାଲୁଆଟା ହେବ ଗହମ ଗଛ। ପକୁଡ଼ି। ପକୁଡ଼ି ଆମର କେଉଁଥିରୁ ତିଆରି ହୁଏ? ବୁଟ, ବୁଟ ଡାଲିରୁ ତିଆରି ହୁଏ, ତେଣୁ ଏଇଟା ବୁଟ ଗଛ ହେବ। ତାପରେ ଆସିଲା ବିରିୟାନୀ। ଆଚ୍ଛା, ବିରିୟାନୀ ପାଇଁ କ'ଣ କ'ଣ ଦରକାର? ଆମର ଚିକେନ୍ ବିରିୟାନୀ ବି ଖାଉଛ, କୁକୁଡ଼ା ଦରକାର, ଏବଂ ମଟନ୍ ବିରିୟାନୀ ବି ଖାଉଛ, ତେଣୁ ଛେଳି ମଧ୍ୟ ଦରକାର। ହେଲେ କୁକୁଡ଼ା ଛେଳି ହେଲା ବିରିୟାନୀ। ତ ପିଲାମାନେ, 6 ନମ୍ବରକୁ ଯିବା। କ'ଣ ଦେଇଛି? ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ। ଆଚ୍ଛା, କେଉଁ କେଉଁ ଖାଦ୍ୟ ଆମେ ତିଆରି କରିବା ପାଇଁ ପାଳଙ୍ଗ ଶାଗ ଦରକାର କରନ୍ତି? ତାହେଲେ ଦେଖ ପିଲାମାନେ, ପାଳଙ୍ଗ ଶାଗ ଆମେ କ'ଣ କ'ଣ କରେ ପାଳଙ୍ଗ ଶାଗରେ? ପାଳଙ୍ଗ ତରକାରୀ ପାଇଁ ପାଳଙ୍ଗ ଶାଗ ଦରକାର। ପାଳଙ୍ଗ ପକୁଡ଼ି ଜଣେ ଜଣେ ବନାନ୍ତି, ସେଥିପାଇଁ ମଧ୍ୟ ପାଳଙ୍ଗ ଶାଗ ଦରକାର। ପାଳଙ୍ଗ ପରଟା ବି ବନାନ୍ତି, ସେଥିପାଇଁ ମଧ୍ୟ ପାଳଙ୍ଗ ଶାଗ ଦରକାର। ପାଳଙ୍ଗ ପନିର, ପନିର ପାଲକ ପନିର ଯେଉଁଟାକୁ କୁହନ୍ତି, ସେଥିପାଇଁ ମଧ୍ୟ ପାଳଙ୍ଗ ଶାଗ ଦରକାର। ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ସେଗୁଡ଼ିକର ନାମ ଲେଖ। ତାହେଲେ ପିଲାମାନେ, ଅଣ୍ଡା କେଉଁ? ଆମେ ଅଣ୍ଡା ତରକାରୀ କରୁଛେ, ଅଣ୍ଡା ଭୁଜିଆ କରୁଛେ, କେକ୍ ତିଆରିରେ ମଧ୍ୟ ଅଣ୍ଡା ଦରକାର ହେଉଛି, ଅଣ୍ଡା ଚପ୍ ମଧ୍ୟ କରୁଛେ। 7 ନମ୍ବରକୁ ଯିବା। ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟିର ନାମ ଲେଖ ଦେଇ। ତାହେଲେ ଯଦି ସବୁ ପୋକ ମାଛି ଲୋପ ପାଇଯିବେ, ତାହେଲେ ପୋକ ମାଛି ଯେଉଁମାନେ ଖାଆନ୍ତି ସେମାନଙ୍କର ବହୁତ ଅସୁବିଧା ହେବ। ତ 5ଟିର ନାଁ ଲେଖିବା ଆମେ। କ'ଣ କ'ଣ ହେବ? ଝିଟିପିଟି ହେବ, ବେଙ୍ଗ, ଏଣ୍ଡୁଅ, ପକ୍ଷୀ, ଛୋଟ ଛୋଟ ପକ୍ଷୀ ଯେଉଁ ସବୁ ଥାଆନ୍ତି, ସାପ ଇତ୍ୟାଦି ହେବ। ଏଇମାନଙ୍କର ଅସୁବିଧା ହେବ। ତେବେ ପିଲାମାନେ, ତୁମର ଅଭ୍ୟାସ କାର୍ଯ୍ୟ ଶେଷ ହେଲା। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।